ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଉ ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ। ଯେଉଁ ମୁଁ ନା ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି କ'ଣ ନିର୍ବନ୍ଧ କରାଗଲା, ସେଇଟା ମୁଁ ଦେଖେଇଥିଲି। ତାପରେ ନା ସେଇଦିନ ହିଁ ତ ଏଇଠି ନା ସାଙ୍ଗମାନେ, ଏଇଟା ହେଉଛି ପାନ ଭଙ୍ଗା ବା ସମୁଦି ନିମନ୍ତ୍ରଣ, ସମୁଦି ଡାକରା ଯେଉଁ କୁହନ୍ତି। ତ ଏଇଠି ଆମର ଏମିତି ପରମ୍ପରା ଅଛି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଝିଅ ଘର ତରଫରୁ ଜଣେ ଆଉ ପୁଅ ଘରୁ ତରଫରୁ ଜଣେ, ମାନେ ଯେଉଁ ବାପ ହିସାବ ହେବେ, କାକା ବା ବଡ଼ ବାପା ଯେଉଁ ହୁଅନ୍ତି, ତ ସେମାନେ ଦେଖନ୍ତୁ ଏମିତି ଛିଡ଼ା ହୁଅନ୍ତି। ତାପରେ ଏଇଠି ନା ଯେଉଁ ତା ଭିତରେ ଗୁଆ ଥାଏ, ଆଉ ଏଇଠି ନିମନ୍ତ୍ରଣ ଦିଅନ୍ତି, ମାନେ ଆମ ବାହାଘରରେ ଏତିକି ତାରିଖ ତମେ ଆସିବ। ସେ କହିବେ କି ଆମ ବାହାଘର ଏତିକି ତାରିଖ ବୋଲିକି ଏଇଠି ଆଉ ଏମିତି ନିମନ୍ତ୍ରଣ ଦିଆହବ, ମାନେ ସମୁଦି ଯେଉଁ ନିମନ୍ତ୍ରଣ କରିବେ। ତାପରେ ପାନ ଖିଆଖୁଇ ହେବେ। ଆଉ ମାନେ ଆପଣମାନଙ୍କୁ ନା ବହୁତ ହି ଅଲଗା ପ୍ରକାର ଥିବ। ଏଠି ଚନ୍ଦନ ଲଗାଉଛନ୍ତି, ଚନ୍ଦନ ଲଗେଇବେ, ଫୁଲ ଲଗେଇବେ। ଦେଖନ୍ତୁ, ଏମିତି ହିଁ ଆମ ସାଇଡ଼୍ରେ କରାଯାଏ। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ କରାଯାଏ କମେଣ୍ଟ କରିକି କହିବେ। ଯେଉଁଦିନ ନିର୍ବନ୍ଧ ନା ସେଇଦିନ ହିଁ ଏସବୁ ଆମର ହୁଏ ସାଙ୍ଗମାନେ। ଦେଖନ୍ତୁ, ଆଉ ମୁଁ ନା ପୁରା ଭିଡ଼ିଓ ବନେଇ ପାରିଲି ନାହିଁ, ତ ସେଇ ଟାଇମ୍ରେ ଫୋନ୍ ବି ଆସିଲା, ତ କିଛି ବି ନା କିଛି ସ୍କିପ୍ ବି ହେଇଯାଇଛି। ତ ଯେତିକି ମୁଁ ଭିଡ଼ିଓ ସୁଟ୍ କରିଥିଲି ନା ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଏଇଟା ହେଉଛି ଏଇଠି ଯେଉଁ ପାନ ଭାଙ୍ଗି, ଖାଲି ପୁଅ ପିଲା ହିଁ ପାନ ଭାଙ୍ଗିବେ। ଆଉ ସବୁ ଆସିଛନ୍ତି ଆମ ସାଇଡ଼୍ରୁ ଯେତେ ଜଣ ଆସିଥିବେ ନା। ତ ଏଇଠି ନା କ'ଣ ହୁଏ କି ଦେଖନ୍ତୁ, ଫାଷ୍ଟ ତ ଏଇ କାମଟା ହେବ ଆଉ ହେଲା ଯେ ମିଠା ଖୁଆଇଲେ, ତାପରେ ପାନ ଖୁଆଇଲେ। ହଁ, ପାନ ଖୁଆଖୁଇ ହେଲେ, ଚନ୍ଦନ ଲଗେଇଲେ, ତା ସହିତ ଫାଷ୍ଟ ଗୁଆ ଦେଲେ, ଆଉ ଏମିତି ନମସ୍କାର, ତାପରେ ଆଉ ବାସ୍। ତାପରେ ଏଇଟା ଯେଉଁ ହକ୍ ବା ଆଲିଙ୍ଗନ ଯେଉଁ ଏମିତି କରିଲା ପରେ, ତାପରେ ଏଇଟା ସମୁଦି ଡାକରା ସରିଲା। ସରିଲା ପରେ ଏଇଠି ପାନ ଭାଙ୍ଗିବେ। ତ ପାନ କେମିତି ଭଙ୍ଗାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ସବୁ ବ୍ୟବସ୍ଥା କରାଯାଉଛି ସାଙ୍ଗମାନେ। ଗୋଟେ ପଥର ଆଣିବେ, ପଥର ଆଣିଲା ପରେ ତାପରେ ନା ଏଇଠି ନା ପାନ ଯେଉଁ ପାନ ପତ୍ର 5ଟା ରଖନ୍ତି, ହେଲା କି? ଏଇଠି ଦେଖନ୍ତୁ, 5ଟା ପାନ ପତ୍ର, 5ଟା ବା 7ଟା, ଏମିତି 5ଟା ରଖନ୍ତି ବୋଧେ। ତାପରେ ଏଇଠି ଶିଳ ଆଣିଲେ, ଗୋଟେ ପଥର ଆଣନ୍ତି। ତ ଏଇଠି ଶିଳଟା ନେଇକି ଆସିଲେ ଦେଖନ୍ତୁ, ଆଉ ପାନପତ୍ର ରଖିବେ। ତାପରେ ସେଇଠି ନା ଗୁଆ ଦିଅନ୍ତି। ତ ଗୁଆ କେତେଟା ଦିଅନ୍ତି ମୋର ମନେ ନାହିଁ, ଆଉ 5ଟା ଦିଅନ୍ତି କି କ'ଣ। ମୁଁ ଏତେ ମାନେ ସେଇ ଟାଇମ୍ରେ ଫୋନ୍ ଆସିଥିଲା ନା, ତ ଏମିତି ବାସ୍ ଟିକେ ଭିଡ଼ିଓ କରିଥିଲି। ଆଉ ଏପଟେ ଝିଅ ବି ହଇରାଣ କରିଥାଏ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଗାମୁଛା, ମାନେ ନାଲି କଲର୍ର ଗାମୁଛା ହେଇଥିବ, ତାକୁ ଗଣ୍ଠି ମାରିବେ। ତାପରେ ଏଇଠି ଶିଳ ପୁଆରେ ନା, ତାପରେ ଦେଖନ୍ତୁ, 1, 2, 3, 4, 5, 6, 7, 7 ଜଣ ନା ତ ଏଇଠି ଗୁଆ ଭାଙ୍ଗନ୍ତି, ମାନେ 7 ଥର। ଆଉ ହେଲା ଯେ ତାପରେ ଏଇଠି ନା ଗୁଆ ଭାଙ୍ଗୁଛନ୍ତି। ଦେଖନ୍ତୁ, ଏଇଠି କେତେ ଥର ଛେଚିଲେ, 5 ଥର ନା 7 ଥର, ସେଇଟା ତ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଏଇଠି ଯେଉଁ ଗୁଆ ଭାଙ୍ଗିଛନ୍ତି ନା, ସେଇଠୁ ପାନପତ୍ର ଟିକେ ଆଉ ଗୁଆ ଟିକେ ସମସ୍ତେ ଛିଣ୍ଡିକି, ମାନେ ଯେତିକି ମାନେ ଯେଉଁ ଛେଚିଲେ ନା ଯେତିକି ଭାଙ୍ଗିଲେ, ତ ସେଇଟା ସମସ୍ତେ ଟିକେ ଟିକେ ଖାଇବେ, ମାନେ ପୁଅ ପିଲା ଗୁଡ଼ା। ତାପରେ ନା ସାରିଲା ପରେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ଏଇଠି ଗୋଟେ ପରମ୍ପରା ଆମର ଅଛି, ଅଳତା ଲଗେଇବେ। ଯେତିକି ଜଣ ଯାଇଥିବେ ନା ସମସ୍ତଙ୍କୁ ଆଉ ଏଠି ଅଳତା ଲଗେଇବେ। ଝିଅ ପିଲା ଦେଖନ୍ତୁ ଏଠି ଲଗାଉଛନ୍ତି। ଆଉ ଏଠି ସମସ୍ତଙ୍କୁ, ପୁଅ ପିଲା ହଉ ଝିଅ ପିଲା ହଉ, ଯେତିକି ଜଣ ଯାଇଥିବେ ସମସ୍ତଙ୍କୁ ପାଦରେ ଅଳତା ଲଗେଇବେ। ଅଳତା ଲଗେଇ ସାରିଲା ପରେ ଯାଇ ପଠେଇବେ। ଦେଖନ୍ତୁ, ଏଠି ପୁଅ ପିଲାଙ୍କୁ ବି ଲଗା ହେଇଛି ଅଳତା। ଏମିତି ଗୋଟେ ଆମର ପରମ୍ପରା ଅଛି। ତ ଏଇଠି ମୋ ଝିଅ ଫଟୋ ସୁଟ୍ କରିଥିଲା ସାଙ୍ଗମାନେ, ମୁଁ ବି ତ ଯାଇଥିଲି ନା। ତ ଏଇଠି ଦେଖନ୍ତୁ, ଯେତେବେଳେ ଅଳତା ଲଗା ହେଉଛି ନା, ମୋ ଝିଅ ଏଇଟା ଟିକେ ଫଟୋ ସୁଟ୍ କରିଥିଲା। ତ ଏଇଠି କହୁଛି ହାଇ ଆଣ୍ଟି। ଆଉ ଏଇଠି ଜଣେ ଝିଅ ଛିଡ଼ା ହେଇଛନ୍ତି, ତ ତାକୁ କହୁଛି ହାଇ ଆଣ୍ଟି। ତ ବାସ୍ ଏମିତି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, କେମିତି କ'ଣ ଲାଗିଲା କହିବେ। ଏଇଟା ହେଉଛି ସେଇଦିନର ଭିଡ଼ିଓ, ଯେଉଁଦିନ ଆମର ମାନେ ନିର୍ବନ୍ଧ ହେଲା, ତ ସେଇଦିନର ହିଁ ଭିଡ଼ିଓ। ତ ମୁଁ ପକେଇ ନଥିଲି, ବହୁତ ଲଙ୍ଗ୍ ହେଇଯାଇଥିଲା ନା, ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା, ତ ମୁଁ ସେଥିପାଇଁ ସେତିକିରେ ଷ୍ଟପ୍ କରିଦେଇଥିଲି। ତ ଆଗକୁ କ'ଣ କ'ଣ ଆପଣ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏସବୁ ସାମାନ ନେଇକି ଆସିଛନ୍ତି, ମକୁଟ ଆଉ ଏସବୁ କ'ଣ କ'ଣ ସାମାନ ଦେଖନ୍ତୁ ମୁଁ ଦେଖାଉଛି, ଡଲାରେ ଅଛି। ତ ଏଇଟା ହେଉଛି ସାଙ୍ଗମାନେ, ଆଉ ଖଲି ବି ଆମର ଖଲି ଲାଗେ ସାଙ୍ଗମାନେ। ଆଉ ଏଇଟା ହେଉଛି 23 ତାରିଖର ଭିଡ଼ିଓ, ମାନେ ବାହାଘର। ହଁ, ଯେଉଁଦିନ ଭାଇ ଭାଉଜ ଘରକୁ ଆସିଲେ ସେଇଦିନ ତ ଆମର ଡାଇରେକ୍ଟ ଘରେ ପଶାନ୍ତି ନାହିଁ। ତ ଗୋଟେ ଯେଉଁ ଆମର ସାଇଡ଼ରେ ଠାକୁର, ଯେଉଁଠି ଠାକୁରାଣୀ ଥିବେ, ତ ସେଇ ଜାଗାରୁ ନେଇକି ଆସନ୍ତି। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଭିଡ଼ ହେଇଛନ୍ତି। ଏଠୁ ବନ୍ଦାପଣା କରିକିନା ଘରକୁ ନେବେ ସାଙ୍ଗମାନେ, ଆଉ ଡାଇରେକ୍ଟ ଘରେ ପଶାନ୍ତି ନାହିଁ, ପ୍ରସେସନ୍ କରିକି ନେବେ। ଆଉ ମୁଁ ତ ବାହାଘର ଯେତେବେଳେ ଭାଇ ବାହା ହେବା ପାଇଁ ଗଲା ନା, ତ ସେଇ ଟାଇମ୍ରେ ନା ମୁଁ ପହଞ୍ଚି ପାରିଲିନି, ଲାଷ୍ଟ ଟାଇମ୍ରେ ପହଞ୍ଚିଲି। ବାହାଘର ମାନେ ବର୍ଷା ବହୁତ ହେଉଥିଲା, ରାସ୍ତାରେ ଆମେ ବର୍ଷା ପାଇଲୁ। ଆଉ ମାନେ ଗାଡ଼ି ଆମକୁ ଅଧା ରାସ୍ତାକୁ ନା ଗାଡ଼ି ନେବା ପାଇଁ ଆସିଲା, ତାପରେ ଆମେ ଆସିଲୁ। ତ ସେଇ ଟାଇମ୍ରେ ନା ବର ମାନେ ଗାଡ଼ିରେ ବସିବା ଉପରେ ଥିଲା, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ତ ଏଇଠି ଦେଖନ୍ତୁ, ଏମିତି ଆଉ ବନ୍ଦାପଣା କରିକି ନେବେ ସାଙ୍ଗମାନେ, ଏମିତି ଡାଇରେକ୍ଟ ନିଅନ୍ତିନି। ଆଉ ଏଇଠି ଖଲି ଆସିଛି ଦେଖନ୍ତୁ, ଆମର ଖଲିଟା ହେଉଛି ମେନ୍ ମୟୂରଭଞ୍ଜ ଆଉ କେନ୍ଦୁଝରରେ। ଦେଖନ୍ତୁ ପତ୍ର ୟାର ମାନେ ତାର ଅର୍ଥ ମୁଁ ଜାଣିନି କ'ଣ ପାଇଁ ଏମିତି, କାରଣ କ'ଣ ମୁଁ ତ ଜାଣିନି, ମାନେ କାହିଁକି ଏଇ ପତ୍ର ଉପରେ ପାଦ ରଖିକି ଇଏ କରନ୍ତି, ଏଇଟା ତ ମୁଁ ଜାଣିନି। ଆଉ ଯେଉଁ ମକୁଟ, ଯେଉଁ ମକୁଟରେ ନା ବାହାଘର ହେଇଥିବ, ସେଇ ମକୁଟ ହିଁ ପିନ୍ଧେଇକି ନେ ଏଇଠୁ। ତ ଦେଖନ୍ତୁ, ଆଉ ଏଇଠି ମକୁଟ ମାନେ ଯେଉଁ ବାନ୍ଧିଦେଲେ, ବାନ୍ଧିଲା ପରେ ଆଉ ଏଇଠୁ ବନ୍ଦାପଣା କରିକି ଘରକୁ ନେବେ। ଏମିତି ହିଁ ଆମ ପଟ ହୁଏ ସାଙ୍ଗମାନେ। ତ ଦେଖନ୍ତୁ, ତ ଯେଉଁମାନେ ବି ଦେଖୁଛନ୍ତି ନା ଭିଡ଼ିଓଟାକୁ, ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଜମାରୁ ସ୍କିପ୍ କରିବେ ନାହିଁ ସାଙ୍ଗମାନେ। ତ ଦେଖନ୍ତୁ, ଆଉ ଏମିତି ପୁରା ଅଲଗା ପ୍ରକାର, ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ହିଁ ଲାଗୁଥିବ। ତ ଏଇଠି ନା ଦେଖନ୍ତୁ ମୋ ଝିଅମାନେ କେମିତି ଆଉ ଡାନ୍ସ କରୁଛନ୍ତି, ତା ବାବା ତାଙ୍କୁ ନଚଉଛନ୍ତି। ଆଉ ଏଇଠି ଦେଖନ୍ତୁ ବର୍ଷା ହେଇକି ପୁରା କାଦୁଅ, ଆଉ ବହୁତ କାଦୁଅ ହେଇଛି। ତ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓଟା ନା ଏପଟ ସେପଟ କରିକିନା ମାନେ ଏଡ଼ିଟିଂ କରିଛି ସାଙ୍ଗମାନେ, ତ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ତ ଏଇଠି ଦେଖନ୍ତୁ କେତେ ଭିଡ଼, ଆଉ ଲୋକ ବି ଆସୁଛନ୍ତି ଧୀରେ ଧୀରେ। ତ ଏମିତି ସାଙ୍ଗମାନେ, ଆଉ ଏଇଟା ହେଉଛି ମୋ ମାଉସୀ ଘର ଗାଁ। ତାପରେ ଆଉ ଏଇଠି ନା ମାନେ ପ୍ରସେସନ୍ କରିକି ନେବେ। ତ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି ସେଦିନ ଆଉ ଦିନ ବେଳା। ତ ଏଇଠି ଦେଖନ୍ତୁ, ଝିଅ ନା ବହୁତ ଦୁଷ୍ଟ ହେଲା, ତ ଝିଅକୁ ମୁଁ କାଖେଇଛି ଆଉ ବାସ୍ ଏମିତି ଟିକେ ଫଟୋ ସୁଟ୍ କରିକି ନେଇଛି। ଦେଖନ୍ତୁ, ଆଉ ବେଶୀ ମୁଁ ଭିଡ଼ିଓ ସୁଟ୍ ବି କରିପାରିଲିନି, କାହିଁକିନା ଏପଟ ସେପଟ ବାହାଘରେ ଗହଳିରେ ଆଉ ପିଲାଙ୍କୁ ବି ଦେଖିବା ପାଇଁ ପଡ଼େ ନା। ତ ଏମିତି କଥା ସାଙ୍ଗମାନେ। ତ ଏଇଠି ଦେଖନ୍ତୁ ଏମିତି, ଆଉ ଏଇଠି ବନ୍ଦାପଣା କରୁଛନ୍ତି ଦେଖନ୍ତୁ। ଆଉ ନର୍ମାଲ୍ ଆପଣମାନଙ୍କ ପଟେ କେମିତି କ'ଣ କରନ୍ତି? ତ ଫାଷ୍ଟ ତ ଚନ୍ଦନ ଟିପା ବା ସିନ୍ଦୁର ଟିପା ଯେଉଁ ଲଗାନ୍ତି ସେମିତି ଲଗେଇବେ, ଅରୁଆ ଚାଉଳ ଆଉ ସେଇଠି ହଳଦୀ ଲାଗିଥିବ, ଫୁଲ, ଚନ୍ଦନ ଏସବୁ ଦେଇକି ଆଉ ହୁଳହୁଳି ପକେଇକି ଘରକୁ ବୋହୂକୁ ନେବେ। ତ ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ତାପରେ ନା ଏଇଠି ମୁଣ୍ଡିଆ ମାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ନା ଅରୁଆ ଚାଉଳ ଦେଲେ, ଅରୁଆ ଚାଉଳ ଉପରେ ଗୋଟେ ଯେଉଁ ଆମର କହନ୍ତି ହରିଡ଼ା ଫଳ ବା ଯେଉଁ ଖସା ଫଳ କୁହନ୍ତି, ସେଇଟା ଦିଅନ୍ତି। ତାପରେ ଏଇଠି ନା ତାପରେ ଏଇଠି ମୁଣ୍ଡିଆ ମାରନ୍ତି ଦେଖନ୍ତୁ ଏମିତି। ଆଉ ଆମର ଏମିତି ହିଁ ପରମ୍ପରା ଅଛି ସାଙ୍ଗମାନେ। ଦେଖନ୍ତୁ, ଆଉ ବାସ୍ ମୁଣ୍ଡିଆ ମାରି ସାରିଲା ପରେ ଆଉ ଚାରି ଦିଗକୁ ମାରିବେ, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଚାରି ଦିଗକୁ ମାରିବେ। ଆଉ ଏଠି ନା ଦେଖନ୍ତୁ ଭିଡ଼ିଓ ସୁଟ୍ ହେଉଛି, କ୍ୟାମେରା ବାଲା ବି ଅଛି। ତ ବାସ୍ ସାଙ୍ଗମାନେ ଏମିତି ତାପରେ ପ୍ରସେସନ୍ କରି କରିକା ଘରକୁ ନେବେ। ତ ଦେଖନ୍ତୁ, ଆଉ ଆମ କେନ୍ଦୁଝର ଆଉ ମୟୂରଭଞ୍ଜରେ ଏମିତି ହିଁ ବାହାଘର ହୁଏ। ତାପରେ ଏଇଠି ଦେଖନ୍ତୁ ସମସ୍ତେ ନାଚୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଆଉ ମାନେ ଏଇଠି ଅଛନ୍ତି ଭାଇ, ଆଉ ତାପରେ ମାମୁଁ, ସମସ୍ତେ ମାଉସୀ, ତାପରେ ହେଲା ଯେ ଖୁଡ଼ି ହେବେ, ମାଇଁ ହେବେ, ମାନେ ଆଈ, ଭଉଣୀ, ସମସ୍ତେ ମିଶିକି ଏଠି ଡାନ୍ସ କରୁଛନ୍ତି ସମସ୍ତେ ଦେଖନ୍ତୁ। ଆଉ ମୁଁ ନା ମାନେ ମ୍ୟୁଜିକ୍ ତ କପିରାଇଟ୍ ଆସିବ ବୋଲି ମ୍ୟୁଜିକ୍ଟା ମୁଁ ଆଉ ମାନେ ଅଫ୍ କରିଦେଇଛି ବା ମ୍ୟୁଟ୍ କରିଦେଇଛି ସାଙ୍ଗମାନେ। ତ ଦେଖନ୍ତୁ, ଆଉ ସମସ୍ତେ ଏଇଠି ମୁଁ ହିଁ ଭିଡ଼ିଓ ସୁଟ୍ କରୁଛି ଆଉ ସମସ୍ତେ ଡାନ୍ସ କରୁଛନ୍ତି। ମୋ ଜୀବନରେ କେବେ ବି ଡାନ୍ସ କରିନଥିଲି, ତ ଏଇଠି ଟିକେ ନାଚିଥିଲି, କିନ୍ତୁ ସେଇ ଟାଇମ୍ରେ ଭିଡ଼ିଓ କେହି କରିନାହାନ୍ତି ହେଲା କି। ତ ଯଦି ଥିବ କ୍ୟାମେରା ବାଲା ପାଖରେ ଥିବ, ଯେଉଁ ଭିଡ଼ିଓ ସୁଟ୍ ଯିଏ କରୁଛନ୍ତି ତାଙ୍କ ପାଖରେ ଥିବ। ଆଉ ଇଏ ହେଉଛନ୍ତି ମୋ ମାମୁଁ ପୁଅ, ଛୋଟ ପୁଅ, ତ ମାମୁଁଙ୍କ ପୁଅ। ତ ଆଉ ଜଣେ ମାମୁଁ ତାଙ୍କୁ ନଚଉଛନ୍ତି। ସେ ପୁଅଟା ନା ଫାର୍ଷ୍ଟ ଟାଇମ୍ ପାଇଁ ନାଚିଛି ଆଜି, କିନ୍ତୁ ବହୁତ ନାଚିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ହଁ, ମାଉସୀ ଘର ଆଉ ମୋ ମାମୁଁ ଘର ଗୋଟେ ଗାଁରେ ହିଁ ସାଙ୍ଗମାନେ, ସତରେ। ତ ଏଇଠି ଦେଖନ୍ତୁ, ଆଉ ବହୁତ ଏନ୍ଜୟ ହେଲା। ବର୍ଷାରେ ବି, ବର୍ଷା ବି ହେଇଛି ବହୁତ। ତାପରେ ଡାନ୍ସ ଫାନ୍ସ, ଆଉ ଗରମ ନା ବହୁତ ହେଉଥାଏ, ବହୁତ ଗରମ ହେଉଥାଏ, ଆଉ ବହୁତ ଗରମ ହେଉଥାଏ ସାଙ୍ଗମାନେ। ଆଉ ଗରମରେ ଯେଉଁ ଲାଗୁଥାଏ କୁହନ୍ତୁନି ପୁରା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଡାନ୍ସ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ମୁଁ ବାସ୍ ଭିଡ଼ିଓ ସୁଟ୍ କରୁଛି, ମୁଁ କିନ୍ତୁ ଡାନ୍ସ କରୁନଥିଲି। ମୁଁ ବଡ଼ ଝିଅକୁ ବୋଧେ ଧରିଛି ଗୋଟେ ହାତରେ, ଆଉ ସାନ ଝିଅ ତା ବାବା ସହିତ ଡାନ୍ସ କରୁଛି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ କଉଡ଼ି ଖେଳ ଆଉ ଏସବୁ ଆଗକୁ ଆସିବ।